ହାଏ ହ୍ୟାଲୋ ନମସ୍କାର, ମୁଁ ଜସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ତ ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛୁ ଆପଣଙ୍କୁ ନିଶ୍ଚୟ ଜଣାଥିବ, ଯେଉଁଟାକି ଆମର ରହିଲା OSSSSC ନର୍ସିଂ ଅଫିସର ଏକ୍ଜାମକୁ ଆମେ କେମିତି କ'ଣ ପ୍ରିପାରେସନ୍ କରିବା ପାଇଁ ଯାଉଛେ। ମେନଲି ଆମର ଫୋକସ୍ ରହିଲା MCQ ପାଟର୍ନ ଉପରେ, ତ ଆମେ ତାକୁ ଆଜି ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ପୂର୍ବ ଭିଡ଼ିଓ ବି କିଛି ଦେଖିନାହାନ୍ତି, ମୁଁ ଏମିତି ବହୁତ ଗୁଡ଼ିଏ ପ୍ରୋବାବିଲି କୋଶ୍ଚିନ୍, ବହୁତ ଗୁଡ଼ିଏ MCQ ବନେଇ ସାରିଛି। ତ ଯଦି ଦେଖିନାହାନ୍ତି ଜଲ୍ଦି କରି ଆଇ ବଟନ୍ରେ ଯାଇ ଦେଖନ୍ତୁ, ନହେଲେ ଆମ ଚ୍ୟାନେଲକୁ ଯାଇକରି ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନେ ତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଅପଡ଼େଟ୍ ଭିଡ଼ିଓ ପାଇଁ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ ପୂର୍ବ ଭିଡ଼ିଓରେ ମୁଁ ବନେଇଥିଲି ଗୋଟେ କୋଶ୍ଚିନ୍ ଆନ୍ସର୍ ସେଟ୍ରେ MCQ ପାଟର୍ନକୁ ନେଇକରି, ତ ସେଥିରେ କ'ଣ ଅଛି ନା 10 ନମ୍ବରଟି ଆପଣମାନେ ଦେଖିବେ, 10 ନମ୍ବରଟି କ'ଣ ଅଛି ନା ୱାନ୍ ଟି ସ୍ପୁନ୍ ଜାଗାରେ କ'ଣ ହେଇଯାଇଛି ନା ସେଠି ମୋର ଟାଇପିଂ ମିଷ୍ଟେକ୍ ହେଇକିରି ଟେବୁଲ୍ ସ୍ପୁନ୍ ହେଇଯାଇଛି, ଯେଉଁଟାକି ସେଠି ଭୁଲ ହେଇଯାଇଛି। ତ ଆନ୍ସର୍ କିନ୍ତୁ 25 ହେବ, କିନ୍ତୁ ମୁଁ ସେଠି କମେଣ୍ଟରେ ବି ମଧ୍ୟ ପିନ୍ କରିଦେଇଛି, ଯଦି ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ବୁଝିପାରିଥିବେ। ନହେଲେ ଏବେ ବି ମନେ ରଖନ୍ତୁ, ୱାନ୍ ଟି ସ୍ପୁନ୍ ଇଜ୍ ଇକ୍ୱାଲ୍ ଟୁ 5 ml। ସୋ ସେଠି ସେ ଯେଉଁ କୋଶ୍ଚିନ୍ଟା ଥିଲା, 5 ଟି ସ୍ପୁନ୍ ଇଜ୍ ଇକ୍ୱାଲ୍ ଟୁ 5 × 5, ଦ୍ୟାଟ୍ ଇଜ୍ 25 ml। ଠିକ୍ ଅଛି, ତ ୱାନ୍ ଟେବୁଲ୍ ସ୍ପୁନ୍ ହେଉଛି କେତେ ନା 1 tablespoon ଇଜ୍ ଇକ୍ୱାଲ୍ ଟୁ 15 ml। ତ ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ, 1 tsp ହେଉଛି 5 ml ଆଣ୍ଡ 1 tablespoon ଇଜ୍ ଇକ୍ୱାଲ୍ ଟୁ 15 ml। ଠିକ୍ ଅଛି, ତ 10 ନମ୍ବର କୋଶ୍ଚିନ୍ ଯାଇକି ଦେଖିଦିଅନ୍ତୁ, ସେ କୋଶ୍ଚିନ୍ଟା ଟିକିଏ ମିଷ୍ଟେକ୍ ହେଇଥିଲା। ଆଉ ବହୁତ ପିଲା ଆଜି କମେଣ୍ଟ କରିଥିଲେ, ମେସେଜ୍ ବି କରିଥିଲେ କି ତାଙ୍କର ଯେଉଁ ମାନେ ଯେକୌଣସି ସେ ପାସ୍ ଆଉଟ୍ ହୋଇଛନ୍ତି ଯେକୌଣସି କଲେଜରୁ କି ସ୍କୁଲରୁ, ନର୍ସିଂ ସ୍କୁଲରୁ, ସେ କଲେଜ ତାଙ୍କର ଶୋ କରୁନାହିଁ ଆପ୍ଲାଏ ବେଳେ। ଠିକ୍ ଅଛି, ଏଇଟା ମୁଁ ବି ପଚାରିଛି କେତେ ଜଣଙ୍କୁ କି କ'ଣ ଅଛି ନା ଆମର ଯେଉଁ ମେନଲି ସର୍ଭର ଏରର୍ ରହୁଛି, ଆଉ ସେ ଯାହା ବି ଅପଡ଼େଟ୍ କରିଛନ୍ତି ଯେଉଁ ସବୁ କଲେଜ ଆଉ ସ୍କୁଲ, ସେ କେତେଟା ଦେଖାଉନାହିଁ। ସେ ମେ ବି କିଛି ଟାଇମ୍ କି କିଛି ଦିନ ଭିତରେ ପଳେଇ ଆସିବ। ଆଉ ଆପଣଙ୍କୁ ଯଦି ବି ବ୍ୟସ୍ତ ଲାଗୁଛି କି ଆପଣଙ୍କୁ ବି ଯଦି ବି କିଛି ମାନେ କ୍ୱାରି ଜାଣିବାର ଅଛି, ତ ମୁଁ ଏଇ ସ୍କ୍ରିନ୍ରେ ଦେଇଦେଉଛି ନମ୍ବର, ଆଉ ଆପଣଙ୍କ ଯେଉଁ ରହିଲା OSSSSର ଯେଉଁ ରହିଲା ଜିମେଲ, ତ ସେଇ ଜିମେଲରେ ଆପଣମାନେ ମେସେଜ୍ କରିପାରିବେ, ସିଏ ବି ଦରକାର ପଡ଼ିଲେ ବହୁତ କ୍ୱିକ୍ ରିସଲ୍ଭ କରିବେ। ଠିକ୍ ଅଛି, ତ ଆମେ ଆମର କୋଶ୍ଚିନ୍ ଆନ୍ସର୍କୁ ଯିବା। କୋଶ୍ଚିନ୍ ଆନ୍ସର୍ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି ନା, ଦ ନର୍ମାଲ୍ ହେଡ଼୍ ସର୍କମ୍ଫରେନ୍ସ ଅଫ୍ ଏ ନ୍ୟୁ ବର୍ନ ଆଟ୍ ବାର୍ଥ ରେଞ୍ଜେସ୍ ଫ୍ରମ୍। ତ କ'ଣ କହିଲା ନା ଗୋଟେ ନ୍ୟୁ ବର୍ନ ଅଛି, ତ ତା'ର ହେଡ଼୍ ସର୍କମ୍ଫରେନ୍ସ, ତ ହେଡ଼୍ ସର୍କମ୍ଫରେନ୍ସ କେତେରୁ କେତେ ଭିତରେ ରହିବ? ତ ଅପ୍ସନ୍ ଦେଖନ୍ତୁ, 31 ରୁ 33, ନା 30 ରୁ 35, ନା 38 ରୁ 40, ନା 33 ରୁ 37। ତ ରାଇଟ୍ ଆନ୍ସର୍ କ'ଣ ହେବ ଯଦି ଜଣା ଅଛି ନିଶ୍ଚିତ କମେଣ୍ଟ କରନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେବ ନା ହେଡ଼୍ ସର୍କମ୍ଫରେନ୍ସ ଗୋଟେ ନ୍ୟୁ ବର୍ନର କେତେ ହେଇଥାଏ ଆଟ୍ ବାର୍ଥରେ, ନା ରାଇଟ୍ ଆନ୍ସର୍ ଇଜ୍ 33 ରୁ 37 ସେଣ୍ଟିମିଟର। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଉଛି 33 ରୁ 37 ସେଣ୍ଟିମିଟର। ତ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ହେଡ଼୍ ସର୍କମ୍ଫରେନ୍ସ ଆମର କେମିତି ମପା ହୁଏ ନା, ଦେଖନ୍ତୁ, ଦ ସ୍କଲ୍ ଇଜ୍ ଦ ଲାର୍ଜେଷ୍ଟ ପାର୍ଟ ଅଫ୍ ଦେୟାର ବଡି ୱିଥ୍ ଦ ଆଭରେଜ୍ ନ୍ୟୁ ବର୍ନ ହେଡ଼୍ ସର୍କମ୍ଫରେନ୍ସ ମେଜରିଂ ଏବାଉଟ୍ 13.75 ଇଞ୍ଚେସ୍, ଦିଜ୍ ଦେଇଛି 13.75 ଅର୍ 35 ସେଣ୍ଟିମିଟର ଇଫ୍ ୟୁ ପ୍ରିଫର୍ ଦି ମେଟ୍ରିକ୍ ସିଷ୍ଟମ୍। ଠିକ୍ ଅଛି, ତ 35 ସେଣ୍ଟିମିଟର ଯେଉଁଟାକି ଆମର ରାଇଟ୍ ଆନ୍ସର୍ କ'ଣ ଅଛି ଆପ୍ରୋକ୍ସିମେଟଲି, ସେଇଟା ଅଛି ଆମର ରେଞ୍ଜେସ୍, ମାନେ କେତିକିରୁ କେତିକି ଭିତରେ ରୁହେ ନା 33 ରୁ 37 ସେଣ୍ଟିମିଟର। ଠିକ୍ ଅଛି, ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଡ଼୍ ସର୍କମ୍ଫରେନ୍ସ ଗୋଟେ ବେବିର କେମିତି ମପା ହୁଏ, ଯେଉଁଟାକି ରହିଲା ଆମର ହେଡ଼୍ର ଗୋଟେ ପୁରା ଓଭାଲି ଆମର ନିଆଯାଏ, ତ ଯେଉଁଟାକି ଆମର ହେଡ଼୍ ସର୍କମ୍ଫରେନ୍ସ ମେଜରମେଣ୍ଟ କରାଯାଏ ଗୋଟେ ଟେପ୍ ଦ୍ୱାରା। ଠିକ୍ ଅଛି, ତ ଆମେ 2 ନମ୍ବର କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବେଳେବେଳେ ବି ବହୁତ ଥର କୋଶ୍ଚିନ୍ ରିପିଟେଡ୍ ହେଇଛି, ଏ ପେସେଣ୍ଟସ୍ LMP ଇଜ୍ 7th December 2018, କାଲକୁଲେଟ୍ ଦ EDD। ତ EDD କହିଲେ କ'ଣ ନା ଆମର ଏକ୍ସପେକ୍ଟେସନ୍ ଡେଟ୍ ଅଫ୍ ଡେଲିଭରି। ତ ଆମେ ଗୋଟେ ଡେଟ୍ ଅଫ୍ ଡେଲିଭରିକୁ ଏକ୍ସପେକ୍ଟ କରିବା, ତ ଯାହାର କି ଆମର LMP ଅଛି, ଲାଷ୍ଟ ମେନ୍ସୁରାଲ୍ ପିରିୟଡ୍ ଅଛି 7th December 2018। ଠିକ୍ ଅଛି, ତ EDD ର ଫର୍ମୁଲା କ'ଣ ନା, EDD ର ଫର୍ମୁଲା ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସ୍କ୍ରିନ୍ରେ। ତ EDD ର ଫର୍ମୁଲା ହେଉଛି ଦୁଇ ପ୍ରକାର ବି ଅଛି, ତ EDD ର ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଏ ଗୋଟେ ଫର୍ମୁଲା, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଇଜି ଫର୍ମୁଲା ବି କହିଦେବି। ତ ଦେଖନ୍ତୁ, EDD ଫର୍ମୁଲା ଆପଣମାନେ ଜାଣିଥିବେ ଯେଉଁଟାକି ରହିଲା ଏକ୍ସପେକ୍ଟେସନ୍ ଡେଟ୍ ଅଫ୍ ଡେଲିଭରି 9 months + 7 days। ଠିକ୍ ଅଛି, ତ ଯେବେଠୁ ଆମର ଲାଷ୍ଟ ଫାଷ୍ଟ ଡେଟ୍ ଅଫ୍ ଲାଷ୍ଟ ମେନ୍ସୁରାଲ୍ ସାଇକେଲ୍,
प्लस 9 मंथ प्लस 7 डेज रे आमे ईडीड कैलकुलेट करथाउ। आपण जदि भी चाहिबे आपण कोन करिबे ना आड 7 डेज देन आड 1 ईयर देन सबस्ट्राक्ट 3 मंथ। एटा भी आपन को इजी हबो, आपन को मु एग्जांपल रे मध्ये कहि दउ छी जोटा कि आमे क्वेश्चन रे अछे देखंतु। तो कोन दिछि ना ए पेशेंट एलएमपी इज 7th December 2018, ठीक अछि। तो 2018 7th December तो आमे जदि गोटे फार्मूला हिसाब रे कले आमे कोन करिबा ना 9 मंथ, तो डिसेम्बर देची माने आमे 9th मंथ कैलकुलेट कले आमर केबे हबो ना सेप्टेम्बर, तो सेप्टेम्बर होगला मंथ, तो आमर 9 मंथ होगला सेप्टेम्बर, तो ईयर होगला 2019। देन आमर डेट केते हबो ना प्लस 7 डेज, जेहेतु सेप्टेम्बर डिसेम्बर 7 रे हेतला तो सेप्टेम्बर 7 रे आमर 9 मंथ होची, प्लस 7 डेज जेहेतु आमर होगला सेप्टेम्बर 14। तो राइट आंसर इज 14 September 2019, जोटा कि ऑप्शन ए। तो मुझे आपको आउ गोटे प्रणाली में कहीदे, तो देखो जो LMP 7 December अच्छी, तो आप कौन करेंगे ना आग 7 डेज आड करदे, ठीक अच्छे। तो 7 डेज आड कले के ना 14 December, 14 December होगा, तो से 14 December कौन करेंगे ना 14 December आड करदे 1 ईयर। तो 14 December आड करदे 1 ईयर के ना 14 December 2019, तो 14 December 2019 होगा, तो 14 December 2019 रू कौन करेंगे ना 3 मंथ एक्सट्राट करदे। तो 3 मंथ एक्सट्राट करदे कौन हो ना हो 14 September, तो ठीक अच्छे। तो राइट आंसर कौन है ना 14 September 2019। तो भाबुजी आप मैंने बुझीपारे, तो दुईटे प्रणाली में आपपरेंगे, तो देखो ऑप्शन ए हूँ राइट आंसर, दैट इज 14 September 2019, जोटा कि आम ईडीड कैलकुलेट करवा। तो यहाँ गोटे मोस्ट इंपोर्टेंट जिनस जो मैंने भी जानना निश्चिंत मन रखुद, आउ ये जो फर्मुला रहा दुटा आपड़ निश्चिंत मन रखुद ना स्क्रीनशॉट मारे निश्चिंत रखिपारे, ठीक अच्छे। तो आम नेक्स्ट क्वेश्चन को जीवा, भाबुजी आप मैंने निश्चिंत बुझीपारे। तो देखो नेक्स्ट क्वेश्चन कौन देती ना आंटीबॉडीज आर प्रोड्यूस्ड बाय, तो आंटीबॉडीज आम सेल रु प्रोड्यूस हुए। तो ऑप्शन देखो प्लाज्मा सेल ना एरिथ्रोसाइट्स ना मोनोसाइट्स ना बासोफिल्स, तो एंटीबॉडी आमर को सेल रु प्रोडक्शन माने प्रोड्यूस हुए। तो राइट आंसर आर कौन हबो ना ऑप्शन ए इज द राइट आंसर, दैट इज प्लाज्मा सेल। तो कौन करे ना प्लाज्मा सेल आमर एंटीबॉडीज प्रोड्यूस करे, ठीक अच्छे। तो नेक्स्ट क्वेश्चन को जीवा, आम नेक्स्ट क्वेश्चन कौन देती ना 4 नंबर द सिजोफ्रेनिया द टर्म अनहेडोनिया रेफर्स टू, कौन कहला ना सिजोफ्रेनिया रे अनहेडोनिया रो माने कौन। तो देखो ऑप्शन ए आन एबिलिटी टू एंजॉय फूड, आन इन एबिलिटी टू एक्सप्रेस एम्पाथी, आन इन एबिलिटी टू रिएक्ट एंजॉयबल और प्रेसरेबल इवेंट्स, आन इन एबिलेबल टू रिएक्ट एप्रोप्रिएटली। तो कौन कहला ना आमर सिजोफ्रेनिया रे अनहेडोनिया माने कौन, ठीक अच्छे। आपण ऑप्शन तो सब शुणिले, तो राइट आंसर कौन हम, तो देखो आमर एनहेडोनिया कहले कौन ना एनहेडोनिया लॉस ऑफ द कैपेसिटी टू एक्सपीरियंस प्लेजर, द इनएबिलिटी टू गेन प्लेजर फ्रॉम नॉर्मली प्लेजरेबल एक्सपीरियंस। एनहेडोनिया इज ए कोर क्लिनिकल फीचर ऑफ डिप्रेशन सिजोफ्रेनिया एंड सम अदर मेंटल इलनेस। तो कौन कहला ना सिजोफ्रेनिया गोटे मेंटल इलनेस होची जोटा कि आमर एनहेडोनिया, तो तार माने कौन ना इनएबिलिटी टू रिएक्ट एंजॉयबल और प्रेजरेबल इवेंट, ना कौन ना जदि गोटे किसी प्रेजरेबल इवेंट घटू कि एंजॉयबल प्रेवेंट घटू, तो सेटा से जमा भी माने सामर्थ्य हेनी सी एंजॉय करें कि से प्लेजर हो पारे, तो आम कौन बोली कहवा ना एनहेडोनिया, तो ठीक अच्छे। तो राइट आंसर इज ऑप्शन सी आन इनएबिलिटी टू रिएक्ट एंजॉयबल और प्लेजरेबल इवेंट्स, तो ठीक अच्छे। भाजपा आप निश्चिंत बुझीपारे, हाँ एमती इंटरेस्टिंग वीडियो डेली अपलोड होती, तो जमा भी व्यस्त हूँ ना आमर OSSEE एक्जाम को फेस करने क्राक करने आपको जितकी पारे आपको एबुल करदेवी। तो चैनल को एवं सब्सक्राइब कर रखि था, जमी किसी भी छोट बड़ अपडेट आप जमा भी न मिस करते। तो देखो 5 नंबर क्वेश्चन कौन देती ना ए प्राइमरी हेल्थ सेन्टर कवर्स ए पपुलेसन इन ट्राइबाल एरिया, तो कौन कहला ना द PSC, तो PSC रमर पपुलेसन के कौट देती ना ट्राइबल एरिया रे, तो दुईटा थाए आम ट्राइबल एरिया प्लेन एरिया, तो PSC टोटल पॉपुलेशन के ट्राइबल एरिया रे। तो देखो ऑप्शन 50,000 ना 30,000 ना 20,000 ना 5,000, तो कौन कही ना PSC माने आम कही पॉपुलेशन ट्राइबल एरिया रे। तो राइट आंसर कौन हम, देखो मुझे आपको कहीदेगी आम PSC सब सेन्टर और कम्युनिटी हेल्थ सेन्टर पॉपुलेशन के प्लेन एरिया आउ ट्राइबल और हिल एरिया पे। तो देखो आम सब सेन्टर के 5,000, प्लेन एरिया 5,000, 3,000 होची ट्राइबल एरिया और हिल एरिया रे। प्राइमरी हेल्थ सेंटर जोटा PSC प्लेन एरिया होची 30,000 एंड ट्राइबल एरिया होची 20,000, ठीक अच्छे।
ତ କମ୍ୟୁନିଟି ହେଲ୍ଥ ସେଣ୍ଟର ଯେଉଁଟା ରହିଲା ସିଏସ୍ସି, ସିଏସ୍ସିର କେତେ ନା ଟ୍ରାଇବାଲ ଏରିଆ ରହୁଛି 80,000 ଆଣ୍ଡ ପ୍ଲେନ୍ ଏରିଆ ରହୁଛି 120,000। ତ ଏଠି କ'ଣ ପଚାରିଛି, ଏଠି ପଚାରିଛି ପ୍ରାଇମେରୀ ହେଲ୍ଥ ସେଣ୍ଟର, ତ ପ୍ରାଇମେରୀ ହେଲ୍ଥ ସେଣ୍ଟରର ଟ୍ରାଇବାଲ ଏରିଆ, ତ ରାଇଟ୍ ଆନ୍ସର ହେବ 20,000। ତ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଦ୍ୟାଟ୍ ଇଜ୍ 20,000। ଠିକ୍ ଅଛି, ଭାବୁଛି ଆପଣମାନେ ବୁଝିପାରିଲେ। ଆଉ ଏଇ ଯେଉଁ ଇମେଜ୍ଟିକୁ ଜଲ୍ଦି ସ୍କ୍ରିନ୍ସଟ୍ ଉଠେଇକି ରଖିଥାନ୍ତୁ, ଆପଣଙ୍କର ଗୋଟେ ନୋଟ୍ ହିସାବରେ କାମ କରିବ, ଯେତେବେଳେ ବି ଆପଣଙ୍କର ମନ ନ ରହିବ ଆପଣମାନେ ନିଶ୍ଚୟ ଦେଖିଦେବେ। ଏଠି ତିନିଟା କ୍ୱେଶ୍ଚିନ୍ ବି ପଚାରିପାରେ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ହୁଇଚ୍ ଇଜ୍ ଦ ମୋଷ୍ଟ ଅକୁପେସନାଲ୍ ହାଜାର୍ଡ ଅଫ୍ କମ୍ପ୍ୟୁଟର ୱାର୍କର। ତ ଯିଏକି ଗୋଟେ ସବୁବେଳ ପାଇଁ କମ୍ପ୍ୟୁଟର ମାନେ କାମ କରୁଛନ୍ତି, କମ୍ପ୍ୟୁଟର ୱାର୍କର ଅଛନ୍ତି, ତ ତାଙ୍କର ଗୋଟେ ଅକୁପେସନାଲ୍ ହାଜାର୍ଡ, ସେଇ ଅକୁପେସନରେ ତାଙ୍କ ପାଇଁ ହାଜାର୍ଡ କ'ଣ ରହିବ। ଠିକ୍ ଅଛି, ତ ଅପସନ୍ ଦେଖନ୍ତୁ, ଅପସନ୍ କ'ଣ ଦେଇଛି ନା, ଅପସନ୍ ଏ କ୍ୟାନ୍ସର, ନା ଲଙ୍ଗ୍ ଡିଜିଜ୍ ରହିବ, ନା କାଟ୍ରାକ୍ଟ ରହିବ, ନା କାର୍ପାଲ୍ ଟନେଲ୍ ସିଣ୍ଡ୍ରୋମ୍ ରହିବ। ଠିକ୍ ଅଛି, ତ କ'ଣ କହିଲା ନା, ଜଣେ ଅଛନ୍ତି କ'ଣ ନା କମ୍ପ୍ୟୁଟର ୱାର୍କର, ତ ତାଙ୍କର ହାଜାର୍ଡ କ'ଣ ରହିବ, ସେଇ ଅକୁପେସନରେ ତାଙ୍କର ହାଜାର୍ଡ କ'ଣ ରହିବ। ତ ଯଦି ଆପଣଙ୍କୁ ଜଣା ଅଛି ନିଶ୍ଚିନ୍ତ ତଳେ କମେଣ୍ଟ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ କ'ଣ ରହିବ ନା, ଅପସନ୍ ଡି ଇଜ୍ ଦ ରାଇଟ୍ ଆନ୍ସର, ଦ୍ୟାଟ୍ ଇଜ୍ କାର୍ପାଲ୍ ଟନେଲ୍ ସିଣ୍ଡ୍ରୋମ୍। ତ କାର୍ପାଲ୍ ଟନେଲ୍ ସିଣ୍ଡ୍ରୋମ୍ କହିଲେ ଆପଣଙ୍କୁ ମୁଁ କ'ଣ ବୁଝେଇ ଦେଉଛି, ମେନ୍ଲି ଆମର କମ୍ପ୍ୟୁଟର ୱାର୍କରରେ କ'ଣ ହୁଏ, କମ୍ପ୍ୟୁଟର ୱାର୍କର ମାନେ କ'ଣ କରନ୍ତି ନା, କମ୍ପ୍ୟୁଟରକୁ ବହୁତ ସମୟ ଧରି ଟାଇପିଂ କରନ୍ତି, ଆଉ ରିଷ୍ଟ ଉପରେ ବହୁତ ପ୍ରେସର ପଡ଼େ, ଯେଉଁଟାକି ସେଥିପାଇଁ ଆମର କାର୍ପାଲ୍ ଟନେଲ୍ ସିଣ୍ଡ୍ରୋମ୍ ଦେଖାଯାଏ। ତ ଦେଖନ୍ତୁ କାର୍ପାଲ୍ ଟନେଲ୍ ସିଣ୍ଡ୍ରୋମ୍ କହିଲେ କ'ଣ ବୁଝାଏ, ରିପିଟେଟିଭ୍ ମୋସନ୍ସ ସଚ୍ ଆଜ୍ ୟୁଜିଂ ଏ କମ୍ପ୍ୟୁଟର ମାଉସ୍ ଆଣ୍ଡ ଟାଇପିଂ ଏ ଅନ୍ ଏ କିବୋର୍ଡ କ୍ୟାନ୍ କଜ୍ କାର୍ପାଲ୍ ଟନେଲ୍ ସିଣ୍ଡ୍ରୋମ୍। ଦ ୱେ ଆନ୍ ଇଣ୍ଡିଭିଜୁଆଲ୍ ପ୍ଲେସେସ୍ ଦେୟାର ହ୍ୟାଣ୍ଡସ୍ ଅନ୍ ଏ କିବୋର୍ଡ ଅର୍ କମ୍ପ୍ୟୁଟର ମାଉସ୍, ପୋଜିସନିଂ ଦ ରିଷ୍ଟ ଆଣ୍ଡ ଫିଙ୍ଗର୍ସ ଇନ୍ ୱାନ୍ ୱେ ଫର୍ ଲଙ୍ଗ୍ ପିରିୟଡ୍ ଅଫ୍ ଟାଇମ୍ କ୍ୟାନ୍ ଲିଡ୍ ଟୁ କମ୍ପ୍ରେସନ୍ ଅନ୍ ଦି ମେଡ଼ିଆନ୍ ନର୍ଭ। ଠିକ୍ ଅଛି, ତ କ'ଣ କହିଲା ନା, ଆମର ସବୁବେଳ ପାଇଁ ଯେତେବେଳେ ଜଣେ କମ୍ପ୍ୟୁଟର ୱାର୍କର ତାଙ୍କ ହାତ ଗୋଟେ ପୋଜିସନ୍ରେ ରହେ, ଆଉ ଆମର ଯେଉଁ ଫିଙ୍ଗର୍ ରହିଲା ସବୁ ଗୋଟେ ପୋଜିସନ୍ରେ ରୁହେ, ତ ଯେତେବେଳେ ବି ଆମେ କିବୋର୍ଡ଼ ୟୁଜ୍ କରୁଛେ କି ମାଉସ୍ ୟୁଜ୍ କରୁଛେ, ତ କ'ଣ ହେଲା ନା, ସେତେବେଳେ ତାଙ୍କର ଯେହେତୁ ହାତ ଉପରେ ବହୁତ ମାନେ ରିଷ୍ଟ ଉପରେ ପ୍ରେସର୍ ପଡ଼ିକିରି କ'ଣ ହୁଏ ନା, ଆମର ଯେଉଁ ମେଡ଼ିଆନ୍ ନର୍ଭ ରହିଲା ହାତରେ, ଆମର ମେଡ଼ିଆନ୍ ନର୍ଭ ଥାଏ, ତ ମେଡ଼ିଆନ୍ ନର୍ଭ କ'ଣ କରେ ନା, ଇଞ୍ଜୁରି ହୁଏ, ଯେଉଁଟାକି ଆମର ପେନ୍ କରାଏ, ଆଉ ଯେଉଁଟାକି ଆମର ଲିଡ୍ କ'ଣ କରେ ନା, ଆମର କାର୍ପାଲ୍ ଟନେଲ୍ ସିଣ୍ଡ୍ରୋମ୍ କରାଏ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ବହୁତ ଆମର ପେନ୍ ହୁଏ ଏଇ ରିଷ୍ଟରେ, ଆମର ଯେଉଁ ମେଡ଼ିଆନ୍ ଅଛି, ମେଡ଼ିଆନ୍ ଲାଇନ୍, ତ ସେଇଟା ଆମର ମେନ୍ଲି ଆଫେକ୍ଟେଡ୍ ହୁଏ, ଯେଉଁଟାକି ଆମର କାର୍ପାଲ୍ ଟନେଲ୍ ସିଣ୍ଡ୍ରୋମ୍ କରାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି ନା, 7 ନମ୍ବର, ହୁଇଚ୍ ଇଜ୍ ଦ ବେଷ୍ଟ ଟେଷ୍ଟ ଟୁ ଡିଟେକ୍ଟ ଆଇରନ୍ ଡେଫିସିଏନ୍ସି ଇନ୍ ଏ କ୍ଲାଏଣ୍ଟ। ଆପଣମାନେ ଜାଣିଥିବେ ଆଇରନ୍ ଡେଫିସିଏନ୍ସିରୁ, ଆମର ଆଇରନ୍ ଡେଫିସିଏନ୍ସି ଗୋଟେ ଯେତେବେଳେ ପେସେଣ୍ଟ ଅଛି, ଆମେ ତାକୁ କେଉଁ ଟେଷ୍ଟ ଆମ ତା ପାଇଁ ବେଷ୍ଟ ଆମକୁ ଜାଣିବା ପାଇଁ କି ସେ ଆଇରନ୍ ଡେଫିସିଏନ୍ସି ତା'ର ହେଇଛି ବୋଲି। ତ ଅପସନ୍ ଦେଖନ୍ତୁ, ଫେରୋସଲ୍ଫେଟ୍, ସିରମ୍ ଫେରିଟିନ୍, ସିରମ୍ ଆଇରନ୍, ହେମୋଗ୍ଲୋବିନ୍। ତ କ'ଣ କହିଲା ନା, କେଉଁଟା ବେଷ୍ଟ, ଯଦି ଆପଣମାନେ ସିରମ୍ ଆଇରନ୍ ଟେଷ୍ଟ ବି କରିପାରିବେ, କିନ୍ତୁ ଏଠି ପଚାରିଛି ବେଷ୍ଟ, ତ ଆର ରାଇଟ୍ ଆନ୍ସର୍ କ'ଣ ହେବ, ତ ରାଇଟ୍ ଆନ୍ସର୍ ହେବ ସିରମ୍ ଫେରିଟିନ୍। ତ ସିରମ୍ ଫେରିଟିନ୍ କ'ଣ କରେ ନା, ସିରମ୍ ଆଇରନ୍ରେ କ'ଣ କରିବା ନା, ସିରମ୍ ଆଇରନ୍ରେ କ'ଣ କରିବା ନା, ଆମେ ବ୍ଲଡ୍ ଟେଷ୍ଟଟା ଆମର କେତେ ମାନେ ବ୍ଲଡ଼୍ରେ କେତେ ଆଇରନ୍ ଅଛି ଆମେ ସେଇଟା ଜାଣିପାରିବା, କିନ୍ତୁ ସିରମ୍ ଫେରିଟିନ୍ରେ କ'ଣ ନା, ଟୋଟାଲ୍ ବଡ଼ିରେ କେତେ ଆଇରନ୍ ଷ୍ଟୋର୍ ହେଇଛି ସେଇଟା ଆମେ ଜାଣିପାରିବା। ତ ସେରମ୍ ଫେରିଟିନ୍ ହେଉଛି ବେଷ୍ଟ ଟେଷ୍ଟ ଟୁ ଡିଟେକ୍ଟ ଆଇରନ୍ ଡେଫିସିଏନ୍ସି ଇନ୍ ଏ କ୍ଲାଏଣ୍ଟ। ତ ଟୋଟାଲ୍ ବଡ଼ିରେ କେତେ ଆଇରନ୍ ଆମର ଷ୍ଟୋରେଜ୍ ହେଇଅଛି କି ଡେଫିସିଟ୍ ଅଛି କି ଅଧିକା ଅଛି, ତ ସେଇଟା ଜାଣିବା ପାଇଁ ଆମର ସେରମ୍ ଫେରିଟିନ୍ ଟେଷ୍ଟ କରାଯାଏ। ଠିକ୍ ଅଛି, ଭାବୁଛି ଆପଣମାନେ ବୁଝିପାରିଲେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଫେରିଟିନ୍ ଇଜ୍ ଏ ବ୍ଲଡ୍ ପ୍ରୋଟିନ୍ ଦ୍ୟାଟ୍ କଣ୍ଟେନ୍ସ ଆଇରନ୍। ଏ ଫେରିଟିନ୍ ଟେଷ୍ଟ ହେଲ୍ପସ୍ ୟୋର୍ ଡକ୍ଟର୍ ଟୁ ଅଣ୍ଡରଷ୍ଟାଣ୍ଡ ହାଉ ମଚ୍ ଆଇରନ୍ ୟୋର୍ ବଡ଼ି ଷ୍ଟୋର୍ସ। ଇଫ୍ ଏ ଫେରିଟିନ୍ ଟେଷ୍ଟ ରିଭିଲ୍ସ ଦ୍ୟାଟ୍ ୟୋର୍ ବ୍ଲଡ୍ ଫେରିଟିନ୍ ଲେବୁଲ୍ ଇଜ୍ ଲୋୟର୍ ଦ୍ୟାନ୍ ନର୍ମାଲ୍, ଇଟ୍ ଇଣ୍ଡିକେଟ୍ସ ୟୋର୍ ବଡ଼ିଜ୍ ଆଇରନ୍ ଷ୍ଟୋର୍ସ ଆର୍ ଲୋ ଆଣ୍ଡ ୟୁ ହାଭ୍ ଆଇରନ୍ ଡେଫିସିଏନ୍ସି, ଆଜ୍ ଏ ରେଜଲ୍ଟ ୟୁ କୁଡ୍ ବି ଏନିମିକ୍। ତ କ'ଣ କହିଲା, ଯେହେତୁ ସେରମ୍ ଫେରିଟିନ୍ ଯଦି ଲୋ ଥିବ, ଦେନ୍ ଆପଣମାନେ ଆପଣଙ୍କୁ ମାନେ ଆଇରନ୍ ଡେଫିସିଏନ୍ସି ଅଛି, ଆଉ ଯେଉଁଥିପାଇଁ ଆପଣ ଏନିମିକ୍ ହିସାବରେ ଗଣା ହେବେ। ତ ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଉଛି ସେରମ୍ ଫେରିଟିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଦେଖନ୍ତୁ, ହୁଇଚ୍ ଇଜ୍ ଦ ବେଷ୍ଟ ମେଥଡ୍ ଟୁ କନଫର୍ମ ଦି ପୋଜିସନ୍ ଅଫ୍ ଏନ୍ଜି ଟ୍ୟୁବ୍ ଆଫ୍ଟର୍ ଇନ୍ସର୍ସନ୍। ତ ଏନ୍ଜି ଟ୍ୟୁବ୍ କହିଲେ ଆମର ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍, ଯେଉଁଟାକି ରାଇଲ୍ସ ଟ୍ୟୁବ୍ ବୋଲି ଆମେ କହୁ। ତ ତା'ର କନଫର୍ମେସନ୍ର ବେଷ୍ଟ ମେଥଡ୍ କ'ଣ, ଆପଣମାନେ ଜାଣିଥିବେ ଆମର ରାଇଲ୍ସ ଟ୍ୟୁବ୍ ବହୁତ ପ୍ରକାର ମାନେ ଏଣ୍ଟ୍ରି କରିବା ପରେ ଆମେ ତା'ର କନଫର୍ମେସନ୍ ମାନେ ଆମର ଟ୍ରାକିଆକୁ ଯାଇଛି ନା ଆବ୍ଡୋମିନ୍କୁ ଯାଇଛି ସେଇଟା ଜାଣିବା ପାଇଁ ଆମେ କ'ଣ ମାନେ କେଉଁଟା ବେଷ୍ଟ ମେଥଡ୍ ଆମେ ୟୁଜ୍ କରୁ। ଠିକ୍ ଅଛି, ତ ଅପସନ୍ ଦେଖନ୍ତୁ, ଅପସନ୍ କ'ଣ ଦେଇଛି ନା, ବାଏ ଡିପିଂ ଟିପ୍ ଅଫ୍ ଦ
ट्यूब इन बाउल ऑफ वाटर ना पुशिंग सम एयर एंड ऑस्कल्टेशन ना एक्सरे ना नन ऑफ दिस ये सब देखो फास्ट कौन दे बाय डिपिंग टिप ऑफ वाटर ट्यूब इन बाउल ऑफ वाटर कौन होता एटा आगुरी भी होता एटा कि बेस्ट मेथड मुझे गोटे बाउल रे पानी रोला से बाउल को आम राइल स्टूब जो मानते दौ खाइबा दौ जो सीरीज एंट्री हुए तो सही आम बाउल भितर को बुड़े आदि बाउल भितर आम किसी बबुल सृष्टि आई पा भितर किसी बबुल सृष्टि मैंने लंग्स को जाए तो से विड्रल कराए कि 100% जमा भी सक्सेस नुह बहुत तार डिफिकल्टी बाहर से कौन है सेटा भी गोटे प्रकार ट्रेडिशनल मेथड तो आउ गोटे भी मेथड कौन रहा ना पुशिंग सम एयर एंड ऑस्कल्टिंग जदि आमर मेनली सब आईसीयू एरिया जो भी सब एरिया रहा प्राइवेट हो गवर्नमेंट हो तो कौन हुए ना आम मेनली कौन कै ना राइल स्टूब देलापर कि एयर एंट्री कै 30-40 ml एयर एंट्री कराए तो से गोटे बुज्र साउंड हुए आब्डोमेन तो आम से स्टेथोस्कोप पक आब्डोमेन आम राइल स्टूब को मानते ठीक से जाइए ना ना आम से देखू कितु कौन है ना ये दुई नंबर पॉइंटा मेनली आम आब्डोमिनल जदि आम फंडस पाखे अच्छी कि आम मेनली ओसोफागस अच्छी मेनली से साउंड सुघे ठीक अच्छे तो से साउंड सुघे तो से यहीटा भी आर भी फेलुअर रेट भी अधिक रहा किंतु आमर एक्सरे एक्सरे हूँ बेस्ट मेथड जोटा कि आमर नाजोगेस्टल ट्यूब को मानने डिटेक्ट कर दिए डायरेक्ट देखे दिए पूरा गोटे एक्सरे तार पलै आसे कि आब्डोमिन भितर को जा ना ठीक अच्छे तो राइट आंसर इज ऑप्शन सी दैट इज एक्सरे तो ये दुटा हम कि ये दुटा क्वाइट मानने बेस्ट नुह ये दुटा हम राइट आंसर कि बेस्ट नुह तो ये बेस्ट दे मैंने एक्सरे हम जेहतु ये एक्सरे ऑप्शन दे तो ठीक अच्छे तो आठ नंबर पॉइंट ऑप्शन सी इज द राइट आंसर एक्सरे तो देखो व्हेन इन डाउट इट इज बेस्ट प्रैक्टिस टू यूज एक्सरे टू चेक द ट्यूब्स लोकेशन ठीक अच्छे तो कौन कहला ना जो आपने डाउट करूँ बेस्ट चाहते कि जानापी तो से गोटे एक्सरे करदे राइल स्ट्यूब पर तो आप 100% कन्फर्मेशन हो तो देखो राइल स्ट्यूब गोटे एक्सरे केमी देखा जाए यहाँ जो एपटे मुझे जो बामपटे देखे तो से चित्रटी देखो बामपटे कौन देखे ना देखो ये आम राइल स्ट्यूब जाइए देखो ये मुझे जो रेड रेड बुलाऊँच तो ये राइल स्ट्यूब जाइए आउ ये आम आब्डोमेन प्रेजेंट अच्छी जो थे कि भितर एंट्री हो ठीक अच्छे तो यहाँ आम हार्ट आउ एटा होची आब्डोमेन तो मुझे एपटे देखे देखो हमारा हार्टा कौटी यहाँ हूँ हार्ट ये आम प्रेजेंट अच्छी जोटा कि लंग्स दुईपट लंग्स मझे मेडियल अच्छी आब्डोमेनटा आम राइल स्ट्यूबा येपटे आसे आउ आब्डोमेन भितर रुहे ठीक अच्छे तो ये हिं आम एक्सरे यही भाव पलै आसे तो ठीक अच्छे भाई आप निश्चिंत बुझीपारे आपको बहुत इनफर्मेटिव लगे ये भिडियोटी आउ एमएस टी तो ठीक अच्छे आम नेक्स्ट क्वेश्चन को जीवा नेक्स्ट क्वेश्चन कौन देती ना व्हिच ऑफ द फॉलोइंग इज द टर्मिनल मेथड ऑफ कॉन्ट्रासेप्टिव इन मेल ठीक अच्छे आपको जब एमती सब भिडियोटी भल लगुच निश्चिंत तौर थैंक यू बोली कमेंट करूँ आपंक सांग सहित तो बहुत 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 मात्रा सेयार करूँ ठीक अच्छे तो आम ऑप्शन देखा कौन कहला ना व्हिच ऑफ द फॉलोइंग इज द टर्मिनल मेथड ऑफ कॉन्ट्रासेप्टिव इन मेल तो मेल रे टर्मिनल मेथड माने टोटाली जो बंद करदे कॉन्ट्रासेप्टिव माने बंद करदे तो आम कौन बोली कही था जोटा कि देखो ऑप्शन देखो ट्यूबेक्टोमी ना केमिकल मेथड ना वैसेक्टोमी ना कंडम तो कौन कहला ना टर्मिनल मेथड देती टोटल माने गोटे देनी कि माने प्राइमरी मेथड कि गोटे इनिशियल मेथड देनी तो टर्मिनल मेथड ऑफ कॉन्ट्रासेप्टिव इन मेल देती तो मेल रे कौन हम ना मेल रो टर्मिनल मेथड को आम कौन बोली कही था ना वैसेक्टोमी ठीक अच्छे तो राइट आंसर कौन है ना ऑप्शन सी वैसेक्टोमी तो जदि आमर ये टर्मिनल मेथड ऑफ फीमेल पचार था यदि ये आम फीमेल पचार था तो राइट आंसर होता था कौन ना ट्यूबेक्टोमी तो जदि आम वैसेक्टोमी कौन हुए ना भास डिफरेंट मेल मानकर भास डिफरेंट डक जोड़ा रहिला ताकु काटि दिया जाए जो कि आम जो सीमेन रहा स्पर्म रहा सहीटा आम इजाकुलेसन हुए ना ठीक अच्छे आउ मेनली कौन हुए ना फिमेल मानकर कौन रहा ना ट्यूबेक्टोमी आम ट्यूब जो रहा ट्यूब को आम डाइसेक्शन हुए जोटा कि आम ओभारी प्रोडक्शन करे ना ठीक अच्छे तो भाई आप निश्चिंत बुझीपारे तो ये मेल दे मानने टर्मिनाल कंट्रासेप्शन तो आम हम वैसेक्टोमी तो ठीक अच्छे देखो आपको मुझे देखे दूसरी वैसेक्टोमी इज ए सर्जिकल प्रोसीजर फॉर मेल स्टेरिलाइजेशन और परमानेंट बर्थ कंट्रोल तो जब आपने परमानेंट बर्थ कंट्रोल करने चाहते हैं मेल मानी वैसेक्टोमी एंड फीमेल मानी ट्यूबेक्टोमी तो ठीक अच्छे तो नेक्स्ट क्वेश्चन को जीवा 10 नंबर द वैक्सीन दैट लिव्स परमानेंट स्कार इन बेबीज कौन कहला ना को गोटे वैक्सीन जोटा कि परमानेंट स्कार बेबी मानी आमर रही तो देखो ऑप्शन मिजिल्स पेंटावालांट
ଡିପିଟି ବିସିଜି ତ କ'ଣ କହିଲା ନା କେଉଁ ଭ୍ୟାକ୍ସିନ୍ ଆମର ପରମାନେଣ୍ଟ ସ୍କାର୍ ବେବିମାନଙ୍କଠି ପ୍ରେଜେଣ୍ଟ କରାଏ ତ ଦେଖନ୍ତୁ ମିଜିଲ୍ସ ନା ପେଣ୍ଡାଭଲାନ୍ ନା ଡିପିଟି ଯେଉଁଟା ରହିଲା ଡିପ୍ଥେରିଆ ପର୍ଟୁସିସ୍ ଆମର ଟିଟାନସ୍ ନା ବିସିଜି ଯେଉଁଟା ରହିଲା ବ୍ୟାସିଲସ୍ କାଲାମେଟ୍ କ୍ୟୁରିନ୍ ତ ରାଇଟ୍ ଆନ୍ସର୍ କ'ଣ ହେବ ଆଗରୁ ଯେତେବେଳେ ଆମର ସ୍ମଲ୍ ପକ୍ସ ଆମର ଇରିଡିକେସନ୍ ହେଇନଥିଲା ତ ସ୍ମଲ୍ ପକ୍ସରେ ତ ଆଗରୁ ଯେଉଁମାନେ ଦେଖିବେ ମାନେ ଏଜେଡ଼୍ ଲୋକ ତ ବହୁତ ଗୁଡ଼ିଏ ହାତରେ ନେଇଥାନ୍ତି ଇଞ୍ଜେକ୍ସନ୍ ଯେଉଁଟାକି ସ୍ମଲ୍ ପକ୍ସ ଇଞ୍ଜେକ୍ସନ୍ ଆଗରୁ ଦିଆଯାଉଥିଲା କିନ୍ତୁ ସ୍ମଲ୍ ପକ୍ସର ଇରାଡିକେସନ୍ ପରେ ସେଇଟା ବି ଗୋଟେ ସ୍କାର୍ ମାର୍କ ପ୍ରେଜେଣ୍ଟ କରୁଥିଲା କିନ୍ତୁ ଏବେ ସ୍ମଲ୍ ପକ୍ସର ଟୋଟାଲ୍ ଇରାଡିକେସନ୍ ପରେ ଆଉ ତା'ର ଭ୍ୟାକ୍ସିନ୍ ଦିଆଯାଉନାହିଁ ତ ଏବେ କ'ଣ ହେଉଛି ନା ଏବେ ମେନ୍ଲି ବିସିଜି ବିସିଜି ଯେଉଁଟା ରହିଲା ବିସିଜି ଭ୍ୟାକ୍ସିନ୍ରେ ଆମର ପରମାନେଣ୍ଟ ସ୍କାର୍ ରହିଯାଉଛି ଯେଉଁଟାକି ଗୋଟେ ଛୋଟର ହାତରେ ଆମର ଛୋଟ ସ୍କାର୍ ଗୋଟେ ରହିଯାଉଛି ଠିକ୍ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କାର୍ଟା ବି ଡିପେଣ୍ଡ କରେ ମାନେ ପିଲାମାନଙ୍କଠୁ ପିଲାମାନେ ମାନେ ଯେଉଁଠି କାହାର ବି ଗୋଟେ ବହୁତ ଛୋଟ ହୁଏ କାହାର ବି ଟିକିଏ ଅଧିକା ହୁଏ ତ ଦେଖନ୍ତୁ କେଉଁଭଳି ସ୍କାର୍ ପ୍ରେଜେଣ୍ଟ ହୁଏ ଦେଖନ୍ତୁ ଆମର ଏଇଭଳି ତ ଏଇଭଳି ସ୍କାର୍ ଗୋଟେ ପ୍ରେଜେଣ୍ଟ ହୁଏ ବିସିଜି ଭ୍ୟାକ୍ସିନ୍ରେ ଏବେ ଟୋଟାଲ୍ ଦେଖିବେ ପ୍ରାୟ ଯେଉଁ ପିଲାମାନେ ବି ବିସିଜି ଭ୍ୟାକ୍ସିନ୍ ନେଇସାରିଲାଣି ତାଙ୍କର ଏଇଭଳି ଭାବେ ଗୋଟେ ସ୍କାର୍ ସୃଷ୍ଟି ହୋଇଯାଇଥିବ ଠିକ୍ ଅଛି ତ ଆପଣମାନେ ଭାବୁଛି ଏ କ୍ୱେଶ୍ଚିନ୍ ବି ବୁଝିପାରିଥିବେ ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଦେଖନ୍ତୁ ହ୍ୱିଚ୍ ଭିଟାମିନ୍ ହେଲ୍ପସ୍ ଇନ୍ ୱୁଣ୍ଡ ହିଲିଙ୍ଗ ତ କ'ଣ କହିଲା ମାନେ ୱୁଣ୍ଡ ହିଲିଂରେ ଆମର କେଉଁ ଭିଟାମିନ୍ ହେଲ୍ପ କରାଏ ତ ଦେଖନ୍ତୁ ଅପସନ୍ ଏ ଭିଟାମିନ୍ ଏ ଅପସନ୍ ବି ଭିଟାମିନ୍ ସି ଅପସନ୍ ସି ଭିଟାମିନ୍ ଇ ଅପସନ୍ ଡି ଦ୍ୟାଟ୍ ଇଜ୍ ଭିଟାମିନ୍ କେ ତ କେଉଁ ଭିଟାମିନ୍ ଆମର ହେଲ୍ପ କରାଏ ୱୁଣ୍ଡ ହିଲିଂରେ କେଉଁ ଭିଟାମିନ୍ ଆମର ହେଲ୍ପ କରାଏ ତ ଦେଖନ୍ତୁ କେଉଁ ରାଇଟ୍ ଆନ୍ସର୍ କ'ଣ ହେବ ନା ଭିଟାମିନ୍ ସି ତ ଭିଟାମିନ୍ ସି କ'ଣ ନା ଭିଟାମିନ୍ ସି ଆମର ୱୁଣ୍ଡ ହିଲିଂ ପାଇଁ ହେଲ୍ପ କରେ ଯେଉଁଟାକି ଆମର ମେନ୍ଲି ଭିଟାମିନ୍ ସି ରିଚ୍ ଫୁଡ଼୍ କହିଲେ କ'ଣ ଦେଖନ୍ତୁ ଆମର ରହିଲା କେଲ୍ ସ୍ପିନାଚ୍ ଥାଇମି ବ୍ଲାକ୍ କରାଟ ଗୁଆଭା ଅରେଞ୍ଜ ବ୍ରୋକୋଲି ଲେମନ୍ କ୍ୟୁୟୁଇ ଆଉ ରହିଲା ପାର୍ସେଲି ତ ଏଇସବୁ ଆମର ମେନ୍ଲି କ'ଣ କରାଏ ନା ଭିଟାମିନ୍ ସି ଆଦେହରେ ବହୁତ ମାତ୍ରାରେ ପ୍ରେଜେଣ୍ଟ ରହେ ଆଉ ଆମର ଏଇଟା ମେନ୍ଲି ୱୁଣ୍ଡ ହିଲିଂରେ ଆମର ବହୁତ ହେଲ୍ପ କରାଏ ଭିଟାମିନ୍ ସି ତ ଠିକ୍ ଅଛି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ 12 ନମ୍ବର ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ନୋନ୍ ଆଜ୍ ବୋନ୍ ଫର୍ମିଂ ସେଲ୍ ତ ଏଇ ଯେଉଁ ସବୁ ତଳଲିଖିତ ମଧ୍ୟରୁ କେଉଁ ଅପସନ୍ଟା ଆମର ବୋନ୍ ସେଲ୍ ଫର୍ମେସନ୍ କରାଏ ତ ଅପସନ୍ ଦେଖନ୍ତୁ ଫାଇବ୍ରୋବ୍ଲାଷ୍ଟ ନା ଅଷ୍ଟିଓସାଇଟ୍ସ ନା ଅଷ୍ଟିଓକ୍ଲାଟ୍ସ ନା ଅଷ୍ଟିଓବ୍ଲାଷ୍ଟ ତ ଠିକ୍ ଅଛି ଆପଣଙ୍କୁ ଏଇଟା ସବୁ ଏକ୍ଜାକ୍ଟ ଏକାଭଳି ଲାଗୁଥିବ କିନ୍ତୁ ଆଥରେ ଆପଣଙ୍କୁ ବହୁତ ମାନେ କନଫ୍ୟୁଜିଂ ଦେଇଛି ତ ଜମା ବି କନଫ୍ୟୁଜ୍ ନ ହେଇକରି ଗୋଟେ ଥର ମନେ ରଖନ୍ତୁ ଇଜିଲି ମନେ ରଖନ୍ତୁ କେବେ ବି ଭୁଲିବେନି ତ ଦେଖନ୍ତୁ କ'ଣ କହିଲା ନା ବୋନ୍ ଫର୍ମିଂ ସେଲ୍ ତ ଯେତେବେଳେ ବି ଆସିବ ଆପଣଙ୍କ ପାଖକୁ କି ବୋନ୍ ଫର୍ମିଂ ସେଲ୍ ମାନେ ବୋନ୍ କିଏ ତିଆରି କରାଏ ତ ଆପଣ ସବୁବେଳେ ରାଇଟ୍ ଆନ୍ସର୍ ଦେବେ କ'ଣ ନା ଅପସନ୍ ଡି ଦ୍ୟାଟ୍ ଇଜ୍ ଅଷ୍ଟିଓବ୍ଲାଷ୍ଟ ତ ଅଷ୍ଟିଓବ୍ଲାଷ୍ଟ କ'ଣ ନା ବୋନ୍ ଫର୍ମିଂ ସେଲ୍ ଆଉ ଯଦି ପଚାରିଥାନ୍ତା ଆମର ବୋନ୍ ରିମୁଭିଂ ସେଲ୍ ଅଥବା ଆମର ବୋନ୍ କେଉଁଠି ମାନେ ଏକ୍ସେସ୍ ରିମୁଭ୍ କରାଏ ତ ଆମର ଏଠି ଆନ୍ସର୍ କ'ଣ ହେଇଥାନ୍ତା ନା ଅଷ୍ଟିଓକ୍ଲାଷ୍ଟ ଠିକ୍ ଅଛି ତ ଅଷ୍ଟିଓକ୍ଲାଷ୍ଟ କହିଲେ କ'ଣ ନା ବୋନ୍ ଆମର ରିମୁଭ୍ କରାଏ ଅଷ୍ଟିଓବ୍ଲାଷ୍ଟ କହିଲେ କ'ଣ ନା ଆମର ବୋନ୍ ଫର୍ମେସନ୍ କରାଏ ତ ଠିକ୍ ଅଛି ତ ରାଇଟ୍ ଆନ୍ସର୍ 12 ନମ୍ବର କ'ଣ ନା ଅଷ୍ଟିଓବ୍ଲାଷ୍ଟ ତ ଅଷ୍ଟିଓବ୍ଲାଷ୍ଟ କ'ଣ କରେ ନା ଆମର ବୋନ୍ ଫର୍ମେସନ୍ କରାଏ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦେଖନ୍ତୁ ଅଷ୍ଟିଓବ୍ଲାଷ୍ଟ ଆର୍ ବୋନ୍ ଫର୍ମିଂ ସେଲ୍ସ ଅଷ୍ଟିଓସାଇଟ୍ସ ଆର୍ ମ୍ୟାଚ୍ୟୁର ବୋନ୍ ସେଲ୍ସ ଆଣ୍ଡ ଅଷ୍ଟିଓକ୍ଲାଟ୍ସ ଆର୍ ବ୍ରେକ୍ଡାଉନ୍ ଆଣ୍ଡ ରିଆବ୍ଜର୍ବ ବୋନ୍ ତ କ'ଣ କହିଲା ଯାହା ବି ଆପଣଙ୍କୁ ମୁଁ ଯେଉଁଟା କହିଲି ଅଷ୍ଟିଓବ୍ଲାଷ୍ଟ ହେଉଛି ବୋନ୍ ଫର୍ମିଂ ସେଲ୍ ଆଣ୍ଡ ଅଷ୍ଟିଓକ୍ଲାଟ୍ସ ହେଉଛି ବ୍ରେକ୍ଡାଉନ୍ ଅଫ୍ ବୋନ୍ ସେଲ୍ ତ ଆଉ ଅଷ୍ଟିଓସାଇଟ୍ ହେଉଛି ଆମର ମ୍ୟାଚ୍ୟୁର ବୋନ୍ ସେଲ୍ ତ ଠିକ୍ ଅଛି ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନର୍ମାଲ୍ ଆଇଓପି ଅଫ୍ ଆଇ ତ ଆଇଓପି କହିଲେ କ'ଣ ନା ଇଣ୍ଟ୍ରା ଅକ୍ୟୁଲାର ପ୍ରେସର୍ ତ ଆମର ଆଇର ଇଣ୍ଟ୍ରା ଅକ୍ୟୁଲାର ପ୍ରେସର୍ ନର୍ମାଲି କେତେ ତ ଅପସନ୍ ଦେଖନ୍ତୁ ଅପସନ୍ କ'ଣ ଦେଇଛି ନା 5-10 mm Hg ନା 10-21 mm Hg ନା 2-4 mm Hg ନା 20-40 mm Hg ତ କ'ଣ କହିଲା ନା ନର୍ମାଲ ଆଇଓପି ନର୍ମାଲ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର୍ ଆଇର କେତେ ଠିକ୍ ଅଛି ତ ରାଇଟ୍ ଆନ୍ସର୍ ଯଦି ଜଣା ଅଛି ତଳେ ନିଶ୍ଚିନ୍ତ କମେଣ୍ଟ କରିଦିଅନ୍ତୁ ଆଉ ଯଦି ଜଣାନଥିଲା ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିଲେ ତ ନିଶ୍ଚିନ୍ତ ଥ୍ୟାଙ୍କ ୟୁ ବୋଲି ଗୋଟେ କମେଣ୍ଟ କରିପାରିବେ ତ ଦେଖନ୍ତୁ ରାଇଟ୍ ଆନ୍ସର୍ ଇଜ୍ ଅପସନ୍ ବି ଦ୍ୟାଟ୍ ଇଜ୍ 10-21 mm Hg ନର୍ମାଲ ଆଇଓପି ଠିକ୍ ଅଛି ତ ମୁଁ ଏଇଟା ମନେ ରଖନ୍ତୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ବି ବହୁତ ଥର ବି କ୍ୱେଶ୍ଚିନ୍ ଆନ୍ସର୍ ଆସିଛି ତ 13 ନମ୍ବରର କ୍ୱେଶ୍ଚିନ୍ ସରିଗଲା ତ 14 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ହ୍ୱିଚ୍ ଅଫ୍ ଦି ଫଲୋଇଂ କଣ୍ଡିସନ୍ ଇଜ୍ ଆସୋସିଏଟେଡ୍ ୱିଥ୍ ଇନକ୍ରିଜ୍ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର୍ ଯେଉଁଟାକି ଆମେ ଏବେ ଡିସ୍କସନ୍ କରୁଥିଲେ କି କେଉଁ ଆ ଭିତରୁ ଯେଉଁଟା ଦେଇଛି ଏଇ ଯେଉଁ 4ଟି ଅପସନ୍ ଦେଇଛି ତ ଆ ଭିତରୁ କେଉଁ ମାନେ ଡିଜିଜ୍ଟା ତ
तो आमर इंट्राओक्युलर प्रेसर सहित आसोसीएटेड। तो ठीक अच्छे, तो आ भितर कोई ऑप्शन देखो, ऑप्शन देखो, कैटरक्ट ना कंजक्टिवाइटिस ना रेटिनाइटिस ना ग्लूकोमा। तो यही चारोटी भितर कोई डिजीज टी कोटा आमर इंट्राओक्युलर प्रेसर प्रेसर सहित आसोसीएटेड। तो आर राइट आंसर कौन हम देखु, ऑप्शन डी इज द राइट आंसर, दैट इज ग्लूकोमा। तो ग्लूकोमा कहले कौन ना ग्लूकोमा कौन पर हुए, ग्लूकोमार कज ही हूँ इंट्राओक्युलर प्रेसर, यहाँ आपको मन रखा पड़ो। तो कौन है ना आईओपी जितेबाला आम आखिरे आईओपी इंट्राओक्युलर प्रेसर इनक्रीज हुए, तो सेतबाला आमर कौन हुए ना ग्लूकोमा फॉर्मेशन हुए बा ग्लूकोमा डिजीज आमर हुए। तो जितेबाला ग्लूकोमा आमर कौन पर ना इंट्राओक्युलर प्रेसर, तो से आमर कौन हुए ना आमर जो मैंने ब्लडी विजन देखा जाए जोटा कि आम विजन रे इंपेयर्ड हुए। तो राइट आंसर ये हम ये कौन ना ग्लूकोमा। तो ग्लूकोमाटा आम इंट्राओक्युलर प्रेसर सहित आसोसिएटेड, जोटी की इंट्राओक्युलर प्रेसर बढ़िले आमर ग्लूकोमा होता है। ठीक अच्छे, भाजपा आपने निश्चिंत बुझीपारे। तो नेक्स्ट क्वेश्चन जावा पूर्व मुझे देखो कहीदेज ग्लूकोमा कौन ना ग्लूकोमा इज ए ग्रुप ऑफ आई कंडीशन दैट डैमेज द ऑप्टिक नर्व द हेल्थ ऑफ व्हिच इज वाइटल फॉर गुड विजन। तो कौन कहला ना दिस डैमेज इज ऑफन कॉज्ड बाय एन अबनॉर्मली हाई प्रेशर इन योर आई। ग्लूकोमा इज वन ऑफ द लीडिंग कॉज ऑफ ब्लाइंडनेस फॉर पीपल ओवर एज ऑफ 60। तो से जोटा मुझे आपको कहली जोटा कि ग्लूकोमा कौन पर हुए ना आम जो इंट्राओक्युलर प्रेसर इनक्रीज हुए सीटा कौन कर लीड्स टू यहाँ कौन करे ना ऑप्टिक नर्व उपरे इंपैक्ट पकाए आउ डैमेज करे ऑप्टिक नर्व। तो ऑप्टिक नर्व जो डैमेज होउची सी कौन करिवो ना आमर इंपेयर्ड विजन करिवो आउ जोटा कि रहिला आमर विजन लॉस हबो। तो ठीक अछि, भाबुजी आपण माने निश्चिंत बुझी परले। तो राइट आंसर इज इंट्राओक्युलर प्रेशर का सहित एसोसिएटेड ना ऑप्शन डी दैट इज ग्लूकोमा। तो नेक्स्ट क्वेश्चन जीवा 15 नंबर। तो 15 नंबर क्वेश्चन देखो, 15 नंबर क्वेश्चन कौन दी ना द गवर्नमेंट ऑफ इंडिया अनाउंस द फर्स्ट नेशनल हेल्थ पॉलिसी इन द ईयर। तो गवर्नमेंट ऑफ इंडिया आमर केबे को ईयर रे नेशनल हेल्थ पॉलिसी अनाउंसमेंट कला। तो ऑप्शन देखो 1951 ना 1947 ना 1983 ना 1971। तो राइट आंसर कौन हम ये डायरेक्ट क्वेश्चन आमर गवर्नमेंट केबे एनएचपी जोटा रहा नेशनल हेल्थ पॉलिसी केबे आमर को ईयर रे अनाउंसमेंट कला। तो ऑप्शन सी हूँ राइट आंसर, दैट इज 1983 ईयर। तो 1983 मसीह गवर्नमेंट गवर्नमेंट कौन कला ना आम एनएचपी जोटा रहा नेशनल हेल्थ पॉलिसी को अनाउंसमेंट करा। तो देखो नेशनल हेल्थ पॉलिसी कौन ना फाइनल इन 1983 द फर्स्ट नेशनल हेल्थ पॉलिसी वाज अनाउंस्ड बाय गवर्नमेंट द एम टू अचीव द गोल ऑफ यूनिवर्सल हेल्थ केयर दैट इज अफोर्डेबल एंड आज पर द नीड्स ऑफ द पीपल, जोटा कि आपने कम्युनिटी पढ़ी थे कौन ना 1983 मसीह फर्स्ट अनाउंसमेंट कौन कला आ तार एम कौन थी ना अचीव द गोल ऑफ यूनिवर्सल यूनिवर्सल हेल्थ केयर। तो यूनिवर्सल हेल्थ केयर को मैंने अचीव कर जोटा कि अफोर्डेबल थी आज पर द नीड्स ऑफ द पीपल। तो पीपल मान जोटा कि नीड आउ अफोर्डेबल पीपल मैंने करेंगे। तो ठीक अच्छे, तो नेक्स्ट क्वेश्चन जी 16 नंबर। 16 नंबर कौन दे द स्टोरेज टेम्परेचर ऑफ बीसीजी वैक्सीन। कौन कहला ना बीसीजी वैक्सीन रो माने बीसीजी वैक्सीन को आम केते डिग्री भितर आम रखा। तो ऑप्शन देखो, ऑप्शन ए 2-8 डिग्री सेल्सियस, 8-10 डिग्री सेल्सियस, 10-12 डिग्री सेल्सियस आउ 6-11 डिग्री सेल्सियस। तो बीसीजी वैक्सीन को आम केते डिग्री सेल्सियस भितर रखा ना ऑप्शन ए होज राइट आंसर, दैट इज 2-8 डिग्री सेल्सियस। तो 2-8 डिग्री सेल्सियस भितर आम बीसीजी वैक्सीन को स्टोर करथौ। तो ठीक अछि, नेक्स्ट क्वेश्चन को जीवा हार्ट बीट इज इनिशिएटेड बाय। तो आमर हार्ट बीट जो रहिला तो हार्ट बीट आमर कोठु इनिशिएटेड होइथाय। तो देखंतु ए बी नोड ना एस ए नोड ना ऑप्शन सी बंडल ऑफ हिज ना पुर्किंजी फाइबर। तो यही जो चारिटी रहिला एस ए नोड ए बी नोड बंडल ऑफ हिज एंड पुर्किंजी फाइबर, तो आ भितर कोठी फास्ट आमर हार्ट बीट इनिशिएटेड होइथाय, कोठु इनिशिएटेड आरंभ होइथाय। तो ए बी नोड ना एस ए नोड ना पुर्किंजी फाइबर ना बंडल ऑफ हिज। तो आर राइट आंसर कौन हम आपण मैंने निश्चिंत भावे जानते। तो राइट आंसर इज ऑप्शन बी दैट इज एसए नोड, जोटा रहा साइनो आट्रियल नोड जहाँ को आम नेचुरल पेसमेकर ऑफ दि हार्ट बोली कही था। तो ठीक अच्छे, मन रखु सब जोटा कि नेचुरल हार्ट नेचुरल पेसमेकर रहा जोटा कि एसए नोड, जोटा कि आम फास्ट आम हार्ट बीट आरंभ होता है जोटू आमर ताको भी कहते नेचुरल पेसमेकर ऑफ दि हार्ट। ठीक अच्छे, तो राइट आंसर ये एसओ नोड। तो नेक्स्ट क्वेश्चन को जीवा, नेक्स्ट क्वेश्चन देखो 18 नंबर द आवरेज हाइट ऑफ ए न्यू बॉर्न एट बर्थ।
ତ କ'ଣ କହିଲା ନା ଗୋଟେ ହାଇଟ୍ ଗୋଟେ ଆଭରେଜ ଗୋଟେ ୱେଟ୍ ଅଫ୍ ଏ ନ୍ୟୁବର୍ଣ୍ଣ ଆଟ୍ ବାର୍ଥ ତ କହିଲା ବାର୍ଥ ସମୟରେ ଗୋଟେ ନ୍ୟୁବର୍ଣ୍ଣ ବେବିର ଆଭରେଜ ହାଇଟ୍ କେତେ ଥାଏ ତ ଠିକ୍ ଅଛି ତ ଆପ୍ରୋକ୍ସିମେଟ୍ ହାଇଟ୍ ଆମର କେତେ ଥାଏ ଅପସନ୍ ଦେଖନ୍ତୁ 25-27 ଇଞ୍ଚେସ୍ ନା 28-30 ଇଞ୍ଚେସ୍ ନା 19-21 ଇଞ୍ଚେସ୍ ନା 30-32 ଇଞ୍ଚେସ୍ ତ ଆଭରେଜ ହାଇଟ୍ ଆମର ଆଟ୍ ବାର୍ଥ ଗୋଟେ ନ୍ୟୁବର୍ଣ୍ଣର କେତେ ଥାଏ ତ ଦେଖନ୍ତୁ ରାଇଟ୍ ଆନ୍ସର ଇଜ୍ କ'ଣ ନା ଆମର ଅପସନ୍ ସି ଇଜ୍ ଦ ରାଇଟ୍ ଆନ୍ସର ଦ୍ୟାଟ୍ ଇଜ୍ 19-21 ଇଞ୍ଚେସ୍ ଠିକ୍ ଅଛି ତ ଆଭରେଜ ୱେଟ୍ ହାଇଟ୍ ଆମର କେତେ ଥାଏ ବାଥରେ ନା 19-21 ଇଞ୍ଚେସ୍ ତ ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର ତ 8 ନମ୍ବର ସି ହେଉଛି ରାଇଟ୍ ଆନ୍ସର ତ ଦେଖନ୍ତୁ ଏଠି ଏକ୍ସପ୍ଲାନେସନରେ ମୁଁ କହିଦେଇଛି କ'ଣ ନା ଦ ଆଭରେଜ ଲେନ୍ଥ ଅଫ୍ ଫୁଲ୍ ଟର୍ମ ବେବିଜ୍ ଆଟ୍ ବାଥ୍ ଇଜ୍ 20 ଇଞ୍ଚେସ୍ ଅର୍ 51 ସେଣ୍ଟିମିଟର ଅଲଦୋ ଦ ନର୍ମାଲ ରେଞ୍ଜ ଇଜ୍ 46 ସେଣ୍ଟିମିଟର ଅର୍ 18 ଇଞ୍ଚେସ୍ ଟୁ 56 ସେଣ୍ଟିମିଟର ଦ୍ୟାଟ୍ ଇଜ୍ 18-22 ଇଞ୍ଚେସ୍ ଇନ୍ ଦ ଫାଷ୍ଟ ମନ୍ଥ ଦ ବେବିଜ୍ ଟାଇପିକାଲି ଗ୍ରୋ 4 ସେଣ୍ଟିମିଟର ଅଥବା ଆମର 1.5 ଇଞ୍ଚେସ୍ ଟୁ 5 ସେଣ୍ଟିମିଟର ଅର୍ 2 ଇଞ୍ଚେସ୍ ୟୋର୍ ବେବିଜ୍ ହେଡ୍ ୱିଲ୍ ଗ୍ରୋ ଆଟ୍ ଇଟ୍ସ ଫାଷ୍ଟେଷ୍ଟ ରେଟ୍ ଡ୍ୟୁରିଂ ଦ ଫାଷ୍ଟ 4 ମନ୍ଥସ୍ ଆଫ୍ଟର୍ ବାର୍ଥ ଦେନ୍ ଆଟ୍ ଏନି ଅଦର୍ ଟାଇମ୍ ତ ଏଇଟା ଆପଣ ନିଶ୍ଚିନ୍ତ ସ୍କ୍ରିନ୍ସଟ୍ ମାରି ରଖିଦିଅନ୍ତୁ ଆପଣ ନିଶ୍ଚିନ୍ତ ଥରେ ପଢ଼ିଦେବେ ଯେଉଁଟାକି ଆମର ଫୁଲ୍ ଟର୍ମ ବେବି ଯଦି ହେଉଛି ଡେଲିଭରି ହେଉଛି ତା'ର ଆମର ହାଇଟ୍ ରହିବ କେତେ ନା 20 ଇଞ୍ଚେସ୍ ଅର୍ 51 ସେଣ୍ଟିମିଟର ଯେଉଁଟାକି ଆମର ନର୍ମାଲ ରେଞ୍ଜ ରହିଲା କେତେ ନା 46 ଅଥବା 18 ଇଞ୍ଚେସ୍ରୁ 22 ଇଞ୍ଚେସ୍ ତ ଏଠି ଅପସନ୍ କ'ଣ ଦେଇଛି ଦେଖନ୍ତୁ ଯେଉଁଟାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର 19-21 ତ ଆପ୍ରୋକ୍ସିମେଟଲି 18-21 ଦେଇଛି ତ କିଛି କିଛି ବହିରେ ଆମର ଡିଫର୍ କରିଥାଏ 18-20 ବି ମାନେ ଦେଇଛି ତ ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର 19-21 ତ ଠିକ୍ ଅଛି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ନେକ୍ସଟ କ୍ୱେଶ୍ଚନ 19 ନମ୍ବର 19 ନମ୍ବର କ'ଣ ଦେଇଛି ନା ତ ମିଡ୍ ଡେ ମିଲ୍ ପ୍ରୋଗ୍ରାମ ତ ଠିକ୍ ଅଛି ତ ମିଡ୍ ଡେ ମିଲ୍ ପ୍ରୋଗ୍ରାମ ଆମର କେବେ ଲଞ୍ଚ ହେଇଥିଲା ଇଣ୍ଡିଆରେ ତ କେବେ ଲଞ୍ଚ ହେଇଥିଲା ଅପସନ୍ ଦେଖନ୍ତୁ 1995 ନା 1998 ନା 2002 ନା 2005 ତ ଠିକ୍ ଅଛି ଏଠି ମିଡ୍ ଡେ ମିଲ୍ ଦେଇଛି ତ ମିଡ୍ ଡେ ମିଲ୍ ପ୍ରୋଗ୍ରାମ ଆମର କେବେ ଲଞ୍ଚ ହେଲା ଇଣ୍ଡିଆରେ ନା ରାଇଟ୍ ଆନ୍ସର ଇଜ୍ ଦ୍ୟାଟ୍ ଇଜ୍ 1995 ଆମର ମିଡ୍ ଡେ ମିଲ୍ ପ୍ରୋଗ୍ରାମ ଷ୍ଟାର୍ଟ ହୋଇଥିଲା ତ ମିଡ୍ ଡେ ମିଲ୍ ପ୍ରୋଗ୍ରାମ କେବେ ଷ୍ଟାର୍ଟ ହୋଇଥିଲା ନା 1995 ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଭାବୁଛି ଏଇଟା ବି ମନେ ରଖନ୍ତୁ ଏଇଟା ବି ବେଳେବେଳେ କ୍ୱେଶ୍ଚିନ୍ ଆନ୍ସରରେ ଆସେ ତ ମିଡ୍ ଡେ ମିଲ୍ ପ୍ରୋଗ୍ରାମ କେବେ ଷ୍ଟାର୍ଟ ହୋଇଥିଲା ବୋଲି ତ 1995 ମିଡ୍ ଡେ ମିଲ୍ ପ୍ରୋଗ୍ରାମ ଷ୍ଟାର୍ଟ ହୋଇଥିଲା ତ 20 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି ନା ହ୍ୱିଚ୍ ଇଜ୍ ଦ ଫିମେଲ୍ ସେକ୍ସ ହର୍ମୋନ୍ ତ ଆ ଭିତରୁ ଫିମେଲ୍ ସେକ୍ସ ହର୍ମୋନ୍ କେଉଁଟା ଅପସନ୍ ଏ ଇଷ୍ଟ୍ରୋଜେନ୍ ନା ଆଣ୍ଡ୍ରୋଜେନ୍ ନା ଇନ୍ସୁଲିନ୍ ନା ଥାଇରୋକ୍ସିନ୍ ତା ଭିତରୁ ଫିମେଲ୍ ସେକ୍ସ ହର୍ମୋନ୍ ଆମର କେଉଁଟା ତ ଦେଖନ୍ତୁ ଆମର ଫିମେଲ୍ ସେକ୍ସ ହର୍ମୋନ୍ ହେଉଛି ଇଷ୍ଟ୍ରୋଜେନ୍ ତ ଆମର 2 ଫିମେଲ୍ ହର୍ମୋନ୍ ଯେଉଁଟାକି ରହିଲା ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟିରନ୍ ତ ଏଇ 2 ଆମର ଫିମେଲ୍ ସେକ୍ସ ହର୍ମୋନ୍ ବୋଲି କୁହାଯାଏ ତ ଠିକ୍ ଅଛି ଏଠି ଆମର ରାଇଟ୍ ଆନ୍ସର୍ ହେବ ଇଷ୍ଟ୍ରୋଜେନ୍ ତ ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା ତ ଆପରେ ଏମିତି ଆହୁରି ଇଣ୍ଟରେଷ୍ଟିଂ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଜମା ବି ୱରିଡ଼ ହୁଅନ୍ତୁ ନାହିଁ ଯେମିତି ଆପଣ କାପାବୁଲ୍ ହେବେ ଏବୁଲ୍ ହେବେ ଆପଣ OTPLSକୁ ଫେସ୍ କରିବା ପାଇଁ ଆପଣଙ୍କୁ ମୁଁ ସେତିକି କାପାବୁଲ୍ ମୁଁ ଯେତିକି ପାରିବି ସେତିକି କରେଇବି ଜମା ବି ୱରିଡ଼ ହୁଅନ୍ତୁ ନାହିଁ ତ କିଛି ପିଲା କମେଣ୍ଟ ବି କରିଥିଲେ ମେସେଜ୍ ବି କରିଥିଲେ କି ଭାଇ ଆମେ ଆପଣଙ୍କ ଭିଡ଼ିଓ ଦେଖିକରି OTPLS ଏକ୍ଜାମ୍କୁ କ୍ରାକ୍ କରିପାରିବୁ ନା ନାହିଁ ତ ଏଇଟା କେବେ ବି ପସିବୁଲ୍ ନୁହେଁ ତ ଯଦି ବି ଏମିତି ହେଇଥାନ୍ତା ତାହେଲେ ଯେତେ ଜଣ ଦେଖୁଛନ୍ତି ମୋ ଭିଡ଼ିଓକୁ ତ ସମସ୍ତେ ପାଇଯାଆନ୍ତେ OTPLS ତ ସେଇଟା ନାହିଁ ତ ସମସ୍ତଙ୍କୁ ପଢ଼ିବାକୁ ପଡ଼ିବ ଥିଓରି ସହିତ ପ୍ରାକ୍ଟିକାଲକୁ ପଢ଼ିବାକୁ ପଡ଼ିବ ଆଉ ଆପଣଙ୍କର ପ୍ରାକ୍ଟିକାଲ ନଲେଜ୍ ବେସିକ୍ ନଲେଜ୍ ଆରିଥମେଟିକ୍ ଇଂଲିଶ ସବୁ ଡିପେଣ୍ଡ କରିବ ଆପଣଙ୍କର OTPLSକୁ କ୍ରାକ୍ କରିବା ପାଇଁ ତ ଠିକ୍ ଅଛି କିନ୍ତୁ ମୁଁ ଆପଣଙ୍କ ପାଇଁ ଏମିତି ନର୍ସିଂର ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଥିବି ଆଉ ଇମେଜ୍ ବେସ୍ଡ କ୍ୱେଶ୍ଚିନ୍ ବି ବହୁତ ପିଲାମାନଙ୍କର ରହୁଛି କି ଭାଇ ଆଣିବା ପାଇଁ କି ସାର୍ ଆଣିବା ପାଇଁ ତ ସେଇଟା ବି ମୁଁ ନେଇ ଆସିବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ଯେତେ ବି ଗ୍ରୁପ୍ ଅଛି ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଯେମିତିକି ସିଏ ବି କିଛି ହେଲ୍ପଫୁଲ୍ ପାଇପାରିବେ ତ ଆମର ଏମିତି 4070 ପୋଷ୍ଟ ପାଇଁ ଆମର ବହୁତ ଗୁଡ଼ିଏ ଏମ୍ସିକୁ ଆମେ ଡିସ୍କସନ୍ କରିବେ ଆଗକୁ ଯାଉଛେ ତ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ ଆଉ ଆମ ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଅଛି ଯାଇକି ଜଲ୍ଦି ଜଲ୍ଦି ସେଠି ଜଏନ୍ ହେଇଯାନ୍ତୁ ସେଠି ମୋତେ କ୍ୱେଶ୍ଚିନ୍ ବି ପଚାରିପାରିବେ ଆଉ ଆପଣ ସେଠି ମୋତେ କିଛି ବି ମେସେଜ୍ କଲେ ମୁଁ ଆପଣଙ୍କୁ 100% ରିପ୍ଲାଏ ଦେବି ତ ଠିକ୍ ଅଛି ଆଜି ପାଇଁ ଏତିକି ଆଜି ପାଇଁ ଏଇଠି ଭିଡ଼ିଓଟି ରଖିବା ନେକ୍ସଟ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଟିଲ୍ ଦେନ୍ ବାଏ ବାଏ ଜୟ ଜଗନ୍ନାଥ